ଭଗବାନ ଶିବଙ୍କ ଅନେକ ରହସ୍ୟ ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଇଭଳି କିଛି ରହସ୍ୟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜି ଭଗବାନ ଶିବଙ୍କ ତୃତୀୟ ନୟନ ବିଷୟରେ ଜାଣନ୍ତୁ। ଭଗବାନ ଶିବଙ୍କ ମଥାରେ ତୃତୀୟ ନୟନ ଥିବା ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ରହିଛି। ଏହି ନୟନ ସାହାଯ୍ୟରେ ସେ ସବୁକିଛି ଦେଖିପାରନ୍ତି, ଯାହା ଅନ୍ୟ ଦୁଇ ନୟନରେ ଦେଖିନଥାନ୍ତି। ସେ ଯେତେବେଳେ ତୃତୀୟ ନୟନ ଖୋଲନ୍ତି, ସେତେବେଳେ ବହୁତ ଉର୍ଜା ପ୍ରକଟିତ ହୋଇଥାଏ। ତୃତୀୟ ନୟନ ଖୋଲିଲେ ତାଙ୍କୁ ସାରା ବ୍ରହ୍ମାଣ୍ଡ ସଫା ନଜର ଆସିଥାଏ। ଶିବଙ୍କ ତୃତୀୟ ନୟନକୁ ପ୍ରଳୟ ବୋଲି ମଧ୍ୟ କୁହାଯାଇଥାଏ। ଶିବଙ୍କ ତୃତୀୟ ନୟନରୁ ପ୍ରକଟିତ ହେବା ଅଗ୍ନି ଦିନେ ଏହି ପୃଥିବୀର ବିନାଶ କାରଣ ହେବ ବୋଲି କୁହାଯାଏ। ଶିବଙ୍କ ତିନିଟି ନେତ୍ରର ଅଲଗା ଅଲଗା ଗୁଣ ରହିଛି। ଡାହାଣ ନେତ୍ର ସତ୍ୱ ଗୁଣ, ବାମ ନେତ୍ର ରଜ ଗୁଣ, ତୃତୀୟ ନେତ୍ର ତମ ଗୁଣ ସମ୍ପୂର୍ଣ୍ଣ। ଶିବଙ୍କୁ ତ୍ରିନେତ୍ରଧାରୀ ମଧ୍ୟ କୁହାଯାଏ। ଶିବଙ୍କ ଗୋଟିଏ ନେତ୍ରରେ ଚନ୍ଦ୍ରମା, ଅନ୍ୟଟିରେ ସୂର୍ଯ୍ୟଙ୍କ ବାସ ରହିଛି। ତୃତୀୟ ନେତ୍ରକୁ ବିବେକ ବୋଲି କୁହାଯାଏ। ଶିବଙ୍କ ତୃତୀୟ ନେତ୍ରର ତାଙ୍କର ବିଶେଷ ପରିଚୟ। ତାଙ୍କ ତୃତୀୟ ଚକ୍ଷୁ ଅଜ୍ଞାନ ଚକ୍ର ଉପରେ ସ୍ଥିତ ଥିବା ମଧ୍ୟ ବିଶ୍ୱାସ ରହିଛି। ଅଜ୍ଞାନ ଚକ୍ର ହିଁ ବିବେକ ବୃଦ୍ଧିର ସ୍ରୋତ। ତୃତୀୟ ନେତ୍ର ଖୋଲିଲେ ସାମାନ୍ୟ ବୀଜ ରୂପୀ ମାନବଟାର ସମ୍ଭାବନା ବଟବୃକ୍ଷ ଆକାରରେ ଧାରଣ କରିଥାଏ। ଶିବଙ୍କୁ ତୃତୀୟ ନୟନ କିଭଳି ମିଳିଛି ତାହା ମହାଭାରତ ଷଷ୍ଠ ଖଣ୍ଡ ଅନୁଶାସନ ପର୍ବରେ ଉଲ୍ଲେଖ ରହିଛି। ପୌରାଣିକ କଥା ଅନୁସାରେ ଥରେ ନାରଦ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ସମ୍ପର୍କରେ କହିଛନ୍ତି, ଯେଉଁଥିରେ ତ୍ରିନେତ୍ରର ରହସ୍ୟ ଲୁଚି ରହିଛି। ନାରଦ କହିଛନ୍ତି ଯେ ଥରେ ହିମାଳୟରେ ଏକ ସଭା କରୁଥିଲେ, ଯେଉଁଠାରେ ସମସ୍ତ ଦେବାଦେବୀ, ଋଷିମୁନି ଓ ଜ୍ଞାନଜନ ଉପସ୍ଥିତ ଥିଲେ। ସେତେବେଳେ ମାତା ପାର୍ବତୀ ଆସି ଦୁଇ ହାତରେ ଶିବଙ୍କ ଦୁଇ ଆଖିକୁ ବନ୍ଦ କରିଦେଇଥିଲେ। ମାତା ପାର୍ବତୀ ଶିବଙ୍କ ଆଖିକୁ ଘୋଡ଼ାଇବା କ୍ଷଣି ସାରା ସଂସାରରେ ଅନ୍ଧକାର ଛାଇଗଲା। ସୂର୍ଯ୍ୟଦେବଙ୍କ କୌଣସି ଅସ୍ତିତ୍ୱ ନଥିଲା ଭଳି ପ୍ରତୀତ ହେଉଥିଲା। ଏହାପରେ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଜୀବନ ପାଇଁ ସମସ୍ତେ ସଂଗ୍ରାମ କଲାଭଳି ସ୍ଥିତି ଉପୁଜିଥିଲା। ଭଗବାନ ଶିବ ଏ ଦୃଶ୍ୟ ସହ୍ୟ କରିପାରିଲେ ନାହିଁ। ସେ ନିଜ ମଥାରେ ଏକ ଜ୍ୟୋତିର୍ପୁଞ୍ଜ ପ୍ରକଟ କଲେ, ଯାହା ଶିବଙ୍କ ତୃତୀୟ ନେତ୍ର ଭାବେ ପ୍ରକଟିତ। ମାତା ପାର୍ବତୀ ପଚାରିବାରୁ ସେ କହିଥିଲେ, ଯଦି ଏଭଳି କରିନଥାନ୍ତେ ତାହେଲେ ସୃଷ୍ଟିର ବିନାଶ ହୋଇଥାନ୍ତା, କାରଣ ତାଙ୍କ ଆଖି ହିଁ ଜଗତର ପାଳନକର୍ତ୍ତା। ବେଦଶାସ୍ତ୍ର ଅନୁସାରେ ଧରାପୃଷ୍ଠରେ ରହୁଥିବା ସମସ୍ତ ଜୀବଙ୍କ ତୃତୀୟ ନେତ୍ର ରହିଛି। ଦୁଇଟି ଆଖିର ସମସ୍ତ ଜୀବ ଭୌତିକ ବସ୍ତୁକୁ ଦେଖିବା କାମ କରିଥିବା ବେଳେ ତୃତୀୟ ଆଖିକୁ ବିବେକ ବୋଲି କୁହାଯାଇଥାଏ। ଏହା ଦୁଇ ଆଖି ମଧ୍ୟରେ ମସ୍ତିଷ୍କରେ ରହିଥାଏ, କିନ୍ତୁ ଏହା ଦୃଶ୍ୟମାନ ନୁହେଁ। ପୌରାଣିକ ତଥ୍ୟ ଅନୁସାରେ ଭଗବାନ ଶିବଙ୍କ ତୃତୀୟ ନେତ୍ରକୁ ତ୍ରିକାଳର ପ୍ରତୀକ ବୋଲି ମାନାଯାଏ। ଏଥିରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବାସ କରିଥାଏ। ସ୍ୱର୍ଗଲୋକ, ମୃତ୍ୟୁଲୋକ, ପାତାଳଲୋକ ମଧ୍ୟ ତ୍ରିନେତ୍ରର ପ୍ରତୀକ।